ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମସୁର ଡାଲି ବରା କରିବା ପାଇଁ ମସୁର ଡାଲିକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇକି ତାକୁ ଗ୍ରାଇଣ୍ଡିଂ କରିଦେଇଛି, ସେଥିରେ ଆଉ କିଛି ବି ପଡ଼ିନି। ଏବେ ସେଥିରେ ପିଆଜ ଟିକେ ପକାଇଦେବା, ପିଆଜ ଟିକେ ବେଶୀ କରିକି ପକାଇବା। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେବା, ଗୋଳାଇଦେବା ତାକୁ। ଏବେ ଛାଣିଦେବା। ଦେଖନ୍ତୁ ତେଲ ଗରମ ହେଇଗଲାଣି, ଏବେ ତାକୁ ଛାଣିଦେବା। ଛୋଟିଆ ଛୋଟିଆ କରିକି ଛାଣିବା, ହବ ନା ଏଇଟା ତରକାରୀ ହବ। ଯଦି ଆପଣ ଖାଲି ସେମିତି ଖାଇବାକୁ ଚାହୁଁଛନ୍ତି ତାହେଲେ ଏଥିରେ ଟିକେ ମସଲା ପକାଇଦେବେ। ମସଲାରେ ଆପଣ ଯେଉଁ ମସଲା ପସନ୍ଦ କରୁଛନ୍ତି ସେଇ ମସଲା ପକାଇବେ। ଆଉ ଧନିଆ ପତ୍ର ପକାଇଦେବେ, ଭେସୁଙ୍ଗା ପତ୍ର ପକାଇଦେବେ, ଲଙ୍କା ପକାଇଦେବେ। ମୁଁ ତରକାରୀ କରିବି ବୋଲି କିଛି ବି ପକାଇନି। ତାକୁ ଏମିତି କରିକି ଆଞ୍ଚ ପୁରା ସ୍ଲୋରେ ରଖିବେ, ପୁରା ହାଇ କରିବେନି। ପୋଡ଼ି ହେଇଯିବ, ଭିତରଟା ସିଝି ନଥିବ। ଦେଖନ୍ତୁ ଏଇଟା ହେଇଗଲାଣି, ଏବେ ତାକୁ ବାହାର କରିଦେବା। ବାକି ତକ ଯେଉଁ ରଖିଥିଲେ ତାକୁ ବି ସେମିତି କରିଦେବେ, ଛୋଟିଆ ଛୋଟିଆ କରିକି କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସୁର ଡାଲିର ପକୁଡ଼ି ରେଡି ହେଇଗଲା। ଏବେ ମୁଁ ମୁଢ଼ି ପକାଇକି ସେଥିରେ ଦଳିକି ଟିକେ ଖାଇବି, ତାପରେ ଯାଇକି ଆପଣମାନଙ୍କୁ ୟାର ତରକାରୀର ରେସିପିଟା ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ତରକାରୀ। ଆଉ ସେଇ କଢ଼େଇରେ ହିଁ ତରକାରୀ କରିଦେବି। ଅଳ୍ପ ଟିକେ ତେଲ ଅଛି, ସେଥିରେ ବଳିଥିଲା ସେଇ ତେଲ, ଟିକେ ଚିନି ପକାଇଦେବା। ଚିନି ପକାଇଲେ ଟିକେ ତା'ର କଲର୍ ଆସିବ। ଆଉ ଅଳ୍ପ ଟିକେ ଫୁଟଣ ପକାଇଦେବା, ଚିନି ପୋଡ଼ି ହେଇଗଲାଣି। ଏବେ ସେଥିରେ ଟିକେ ପିଆଜ ପକାଇଦେବା। ଦେଖନ୍ତୁ ଚିନିଟା ପକାଇଦେଲା ମାନେ ପିଆଜଟା ବହୁତ ଜଲ୍ଦି କଲର୍ ଆସିଯାଏ ତା'ର। ଏବେ ମସଲା ପକାଇଦେବା। ମସଲାରେ ଦେଖନ୍ତୁ ମୁଁ ଏଇଠି ଅଦା ରସୁଣ ପିଆଜ କଞ୍ଚା ଲଙ୍କା ଆଉ ଫାଳେ ଟମାଟର ଆଉ ଟିକେ ହଳଦୀ ପକାଇକି ଗ୍ରାଇଣ୍ଡିଂ କରିଦେଇଛି ଏକା ସହିତ ସବୁ। ଏବେ ମସଲା ପକାଇଦେବା, କଷିବା। ଦେଖନ୍ତୁ ଏବେ ଟିକେ ମସଲା ପକାଇଦେଇଛି, ତାକୁ ଏବେ ଭଲ ଭାବରେ କଷିବା। ହଳଦୀ ତ ଆଗରୁ ପଡ଼ିଥିଲା ସେଥିପାଇଁ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲା କଷି ହେଇଗଲାଣି, ଏବେ ସେଥିରେ ଆଳୁ ପକାଇଦେବା। ମୁଁ ଏଇଠି 2ଟା ସିଝା ଆଳୁ ନେଇଛି, ସିଝା ଆଳୁ ପକାଇଦେଲେ ତରକାରୀ ଟିକେ ବହଳିଆ ହେବ। ଆଉ ଅଳ୍ପ ଟିକେ ଗରମ ପାଣି ଦେଇଦେବା ଆଉ ତାକୁ ଆଉ ଟିକେ କଷିବା, ତାପରେ ସେଥିରେ ପକୁଡ଼ି ପକାଇବା। ଆଳୁ ଆଉ ମସଲା ପୁରା ହେଇଗଲାଣି, ଏବେ ସେଥିରେ ପାଣି ପକାଇଦେବା। ପାଣି ଟିକେ ବେଶୀ କରିଦେବା, କାହିଁକିନା ପକୁଡ଼ିଟା ପଡ଼ିଲା ପରେ ସେ ପୁରା ଶୁଖିଯିବ। ତାପରେ ତାକୁ ଏବେ କଭର୍ କରିଦେବା, ଫୁଟିବ, ତାପରେ ପକୁଡ଼ି ପକାଇବା। ପାଣି ଫୁଟିଲା ପରେ ମୁଁ ସେଥିରେ ପକାଇ ଦେଇଥିଲି ପକୁଡ଼ି, ଏବେ ସେଥିରେ ଅଳ୍ପ ଟିକେ ଗରମ ମସଲା ପକାଇଦେବା, ଆଉ ଟିକେ ଧନିଆ ପତ୍ର ପକାଇଦେବା। ବାସ୍ ଏବେ ବନ୍ଦ କରିଦେବା।